ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖି ନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲ୍ଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖି ନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପୁଣି 174 ଜଣ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,512 କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 174 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,512 କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 28 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 146 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 18 ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 56 ଜଣ, କେନ୍ଦୁଝର ଜିଲ୍ଲାରୁ 5, ଯାଜପୁର ଜିଲ୍ଲାରୁ 9, ନବରଙ୍ଗପୁର ଜିଲ୍ଲାରୁ 7, ଖୋର୍ଦ୍ଧା ଜିଲ୍ଲାରୁ 10, କୋରାପୁଟ ଜିଲ୍ଲାରୁ 6, ମାଲକାନଗିରି ଜିଲ୍ଲାରୁ 1, ବାଲେଶ୍ୱର ଜିଲ୍ଲାରୁ 34, କଳାହାଣ୍ଡି ଜିଲ୍ଲାରୁ 6, ନୂଆପଡ଼ା ଜିଲ୍ଲାରୁ 1, କନ୍ଧମାଳ ଜିଲ୍ଲାରୁ 3, ଭଦ୍ରକ ଜିଲ୍ଲାରୁ 3, ବୌଦ୍ଧ ଜିଲ୍ଲାରୁ 2, ପୁରୀ ଜିଲ୍ଲାରୁ 16, ସୁନ୍ଦରଗଡ଼ ଜିଲ୍ଲାରୁ 3, କେନ୍ଦ୍ରାପଡ଼ା ଜିଲ୍ଲାରୁ 7, ବରଗଡ଼ ଜିଲ୍ଲାରୁ 4 ଏବଂ ବଲାଙ୍ଗୀର ଜିଲ୍ଲାରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 12,237 କୁ ଛୁଇଁଲା। ସୁସ୍ଥ ସଂଖ୍ୟା 194,324। ଜୁନ 18 ତାରିଖ ସକାଳ ସୁଦ୍ଧା ସମଗ୍ର ଦେଶରେ 3,66,946 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 194,324 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 12,237 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,60,384 ରହିଛି। ପରବର୍ତ୍ତୀଟି ହେଲା, ସୀମାରେ ଶକ୍ତି ବଢ଼ାଇଲା ଭାରତ, ହିନ୍ଦୀ ଚୀନ ବାଏ ବାଏ। ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତ ଯୁଦ୍ଧକାଳୀନ ଭିତ୍ତିରେ ସୀମାରେ ନିଜର ଶକ୍ତି ବଢ଼ାଇଛି ଏବଂ ବ୍ୟାପକ ଯୁଦ୍ଧାସ୍ତ୍ର ପରିବହନ ମଧ୍ୟ ଆରମ୍ଭ ହୋଇଯାଇଛି। ଚୀନ ସୀମା ସଂଲଗ୍ନ ପ୍ରାୟ 3,500 କିଲୋମିଟର ବାସ୍ତବ ସୀମା ନିକଟରେ ଭାରତୀୟ ସ୍ଥଳସେନା ଏବଂ ବାୟୁସେନାର ଆଗୁଆ ଘାଟିଗୁଡ଼ିକ ସର୍ବାଧିକ ସତର୍କତା ଅବଲମ୍ବନ କରିଛନ୍ତି। ସ୍ଥଳସେନା, ବାୟୁସେନା ଏବଂ ନୌସେନା ଏବେ ହାଇ ଆଲର୍ଟରେ ଅଛନ୍ତି। ଭାରତୀୟ ମହାସାଗର ଅଞ୍ଚଳରେ ଭାରତୀୟ ନୌସେନା ଏହାର ସତର୍କ ନଜର ବଢ଼ାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିଏନ୍ ରାଓ୍ୱତ ଏବଂ 3 ସେନା ମୁଖ୍ୟଙ୍କ ମଧ୍ୟରେ ବୈଠକ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଲଦାଖ ସ୍ଥିତ ଏଲ୍ଏସିର ପ୍ରମୁଖ ଆଗୁଆ ଘାଟି ନିକଟରେ ଭାରତୀୟ ସ୍ଥଳସେନା ଅତିରିକ୍ତ ସୈନ୍ୟ ମୁତୟନ କରିସାରିଛି ଏବଂ ଅସ୍ତ୍ର ମଧ୍ୟ ଠୁଳ କରୁଛି। ପରବର୍ତ୍ତୀଟି ହେଲା, ତ୍ରିରଙ୍ଗା ଢାଙ୍କି ହୋଇ ନିଜ ଜନ୍ମ ମାଟିକୁ ଫେରିଲେ ବୀର ଶହୀଦ। ଭାରତ ଚୀନ ସୀମା ସଂଘର୍ଷରେ ଶହୀଦ ହୋଇଯାଇଛନ୍ତି ଭାରତର 20 ଜଣ ବୀର ଯବାନ। ସେମାନଙ୍କ ପାଇଁ ସାରା ଦେଶ କାନ୍ଦୁଛି। ଶତ୍ରୁଙ୍କ ସାମ୍ନା କରି ହସି ହସି ନିଜ ଜୀବନ ଦେଇଥିବା ବୀରଙ୍କ ଗାଥା ପୁରା ଦେଶ ଗାଉଛି। ଲଦାଖର ଗଲୱାନ ଉପତ୍ୟକାରେ ଦେଶ ପାଇଁ ଜୀବନ ଦେଇଥିବା ଏହି ଯବାନମାନଙ୍କୁ ବୁଧବାର ନିଜ ନିଜ ଘରକୁ ସସମ୍ମାନେ ପଠାଯାଇଛି। ଜଣେ କମାଣ୍ଡିଂ ଅଫିସରଙ୍କ ସମେତ 20 ଜଣ ଶହୀଦ ଯବାନ କଫିନ୍କୁ ତ୍ରିରଙ୍ଗାରେ ଢଙ୍କାଯାଇ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ଆଜିଠୁ। ଓଡ଼ିଶାରେ ଥିବା 214 ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ଜୁନ 18 ତାରିଖରୁ ଆରମ୍ଭ ହେବ। 4 ପର୍ଯ୍ୟାୟରେ ଏହି ନାମ ଲେଖା ପ୍ରକ୍ରିୟା ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଷଷ୍ଠ ଶ୍ରେଣୀରେ ନାମ ଲେଖା ହେବାକୁ ଥିବାବେଳେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଲ୍ୟାଟେରାଲ ଏଣ୍ଟ୍ରି ମାଧ୍ୟମରେ ନାମ ଲେଖା କରାଯିବ। ନାମ ଲେଖା ଲାଗି ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାର ଉତ୍ତର ଖାତାଗୁଡ଼ିକ ମୂଲ୍ୟାୟନ ଇତିମଧ୍ୟରେ ଶେଷ ହୋଇଛି। ମେଧାବୀ ତାଲିକା ଓ ଅପେକ୍ଷାରତ ଛାତ୍ରଛାତ୍ରୀଙ୍କ ତାଲିକା ଜିଲ୍ଲାପାଳ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଚେୟାରମ୍ୟାନଙ୍କ ଦ୍ୱାରା ଜିଲ୍ଲାସ୍ତରରେ ଅନୁମୋଦିତ ହୋଇସାରିଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଆବାସ ଟଙ୍କାକୁ ଚଳୁ କରିଦେଲେ। ଗୋଟିଏ କି ଦୁଇଟି ନୁହେଁ, 40 ଘରର ଟଙ୍କାକୁ ଆତ୍ମସାତ କରିଦେଲେ ଜିଆର୍ଏସ୍ ଓ ଜେଇ। ରହିବାକୁ ଜାଗା ନାହିଁ, ଗରିବ ବୋଲି ସରକାର
ସରକାର ଆବାସ ଯୋଜନାରେ ଦେଇଥିଲେ ଘର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 40 ଘରର ଟଙ୍କାକୁ ଆତ୍ମସାତ କରିଦେଲେ ଜିଆରଏସ ଓ ଜେଇ ବୋଲି ଅଭିଯୋଗ ହୋଇଛି। ଚଞ୍ଚକତା କରି କୋରାପୁଟ ବୈପାରିଗୁଡ଼ା ବ୍ଲକ ଅଣ୍ଡିରାଗୁଡ଼ା ଗାଁର ଜିଆରଏସ ଘର ପିଛା 1,30,000 ଟଙ୍କା ହିସାବରେ 40 ଜଣଙ୍କ ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏପରେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ହିତାଧିକାରୀ। ଏନେଇ ବିଭିନ୍ନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇସାରିଲେଣି, କିନ୍ତୁ କିଛି ସୁଫଳ ମିଳିନାହିଁ। ବୈପାରିଗୁଡ଼ା ବିଡିଓ ଏନେଇ ଆଲୋଚନା କରିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜୟପୁର ଉପଜିଲ୍ଲାପାଳ ଘଟଣାକୁ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।